ବୟସ ମହିଲା ଚିଠି ବି ଆସିଲା, ମିଳିଗଲା ଅବସର। ବୟସ ମହିଲା ଚିଠି ବି ଆସିଲା, ମିଳିଗଲା ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି, ଏ ବି ନାହିଁ ତରବର। ମିଳିଗଲା ଅବସର। ପିଲା ମୋ ସର୍ବସ୍ୱ ଭାବୁଥିଲି ମନେ, ବିଦ୍ୟାଳୟକୁ ମନ୍ଦିର। ନିଷ୍ପାପ ଶିଶୁର ଦରଟି ଭାଷାରେ ବିତୁଥିଲା ଦିନ ମୋର। ଗପ ଶୁଣିବାକୁ ଅବସର ବେଳେ କରନ୍ତି ମତେ ଅଧୀର। ମିଳିଗଲା ଅବସର। ପିଲାମାନଙ୍କର ଅଳି ଓ ଅଝଟ କାନରେ ପଡ଼ିବ ନାହିଁ। କେତେ ଯେ ଆପତ୍ତି ପୁଣି ଅଭିଯୋଗ, ଆଉ ମୁଁ ବୁଝିବି ନାହିଁ। ଏବେଠାରୁ ସବୁ ଡୋରି ବନ୍ଧା ହେଲା, ବିଦ୍ୟାଳୟ କଲା ପର। ମିଳିଗଲା ଅବସର। ସଫେଇ ପ୍ରାର୍ଥନା ମଧ୍ୟାହ୍ନ ଭୋଜନ, କଥା ମୁଁ ଭାବିବି ନାହିଁ। ପାଠ୍ୟ ଖସଡ଼ା ଓ ବାର୍ଷିକ କ୍ରୀଡ଼ାର ପ୍ରସ୍ତୁତି କରିବି ନାହିଁ। ଜାତୀୟ ଦିବସ ପର୍ବପର୍ବାଣୀରେ ହେବି ନାହିଁ ଅଂଶୀଦାର। ମିଳିଗଲା ଅବସର। କିଚେନ ଗାର୍ଡେନ ଇକୋ କ୍ଲବ କଥା ମନରେ ଧରିବି ନାହିଁ। ଅଫିସରଙ୍କର ନିର୍ଦ୍ଦେଶନାମାକୁ ଅପେକ୍ଷା କରିବି ନାହିଁ। ଏବେ ମୁଁ ସ୍ୱାଧୀନ, ନୁହେଁ କା ଅଧୀନ। ମୁକ୍ତ ପକ୍ଷୀ ଆକାଶର। ମିଳିଗଲା ଅବସର। କର୍ମମୟ ଏହି ଚାକିରି ଜୀବନେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଅବ୍ୟାହତି ଏବେ ମିଳିଯାଇଅଛି, ସରକାରୀ ବୋଝ ଗଲା। ଘଟଣା ପ୍ରବାହ ସ୍ମୃତି ହୋଇଯିବ, ଝୁରି ହେବି ନିରନ୍ତର। ମିଳିଗଲା ଅବସର। ବୟସ ମହିଲା
ଚିଠି ବି ଆସିଲା, ମିଳିଗଲା ଅବସର, ମିଳିଗଲା ଅବସର।